ଡୁମା ଗାଁ ପରେ ଏବେ ପର୍ଯ୍ୟଟନ ସ୍ଥଳୀ ଉପରେ ପଶ୍ଚିମବଙ୍ଗର ଆଖି। ଓଡ଼ିଶା ମାଟିରେ ମନମୁଖୀ ନିର୍ମାଣ କାମ ଆରମ୍ଭ କରିଛି ପଶ୍ଚିମବଙ୍ଗ। ଓଡ଼ିଶା ସୀମା ଉଦୟପୁର ବେଳାଭୂମିର ଗାର୍ଡୱାଲକୁ ଦେଖନ୍ତୁ, ଏହାକୁ ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ତିନି ଦିନ ଧରି ଗାର୍ଡୱାଲ ନିର୍ମାଣ ଚାଲିଥିଲେ ବି ସ୍ଥାନୀୟ ପ୍ରଶାସନ ନଜରରେ ପଡ଼ିନଥିଲା। ମଙ୍ଗଳବାର ଏକଥା ଜଣାପଡ଼ିବା ପରେ ଏବେ ନିର୍ମାଣ କାମ ବନ୍ଦ କରିଛି ବାଲେଶ୍ୱର ପ୍ରଶାସନ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଏ ବାବଦରେ ପୂର୍ବ ମେଦିନୀପୁର ଜିଲ୍ଲାପାଳଙ୍କୁ ସୀମା ନିର୍ଦ୍ଧାରଣ ନିମନ୍ତେ ଚିଠି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରାଜନୈତିକ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିସାରିଲା ପରେ ସେ ଗୋଟେ କମ୍ପ୍ରମାଇଜ୍ ହେଇଛି, ତାପରେ ସେମାନେ ବଦମାସି କରୁଛନ୍ତି। ତେଣୁ ଏଇଟା ଯଦି ନହିପାରେ, ଶେଷରେ ମୁଁ ମନେ କରେ ଯେ ଶେଷରେ ସେମାନେ ଆମ ଆମ ସରକାର ଯେଉଁ ଅଛନ୍ତି ମିନିଷ୍ଟର୍ସ ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର, ନିଶ୍ଚିତ ଭାବରେ ବେଙ୍ଗଲର ଚିଫ୍ ମିନିଷ୍ଟର ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିବେ। କନଷ୍ଟ୍ରକ୍ସନ୍ କାମ ନଟ୍ 500 ମିଟର ଆବାଉଟ 10 ଫିଟ୍ କନଷ୍ଟ୍ରକ୍ସନ୍ କାମ ହେଇଛି। ସେଟା କାମ ଇମିଡ଼ିଏଟଲି ଆମେ ରୋକିଦେଲେ। ଏଡିଏମ୍ ଇଜ୍ ଅଲରେଡି କ୍ୟାମ୍ପିଂ ଦେୟର ଆଟ୍ ଉଦୟପୁର। ଇଷ୍ଟ ମିଦନାପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବି ଆମେ ଇନଫର୍ମ କରିଥିଲେ କି ଇମିଡ଼ିଏଟଲି ଷ୍ଟପ୍ ଦେବା। ତ ଏବେ ଆଜ୍ ଅଫ୍ ନାଓ କାମ ରୁଖିଛି, କାମ କିଛି ହେଉନାହାନ୍ତି, ପ୍ରୋଗ୍ରେସ୍ ହେଉନାହାନ୍ତି। ଯେତେବେଳେ ଆମେ ଜାଣିଲେ ବି ହ୍ୟାଭ୍ ଷ୍ଟପ୍ କାମ ଇମିଡ଼ିଏଟଲି। ସେପଟେ ଆନ୍ଧ୍ରର ଦାଦାଗିରି ବି ଜାରି ରହିଛି। ଗୋଟିଏ ପରେ ଗୋଟିଏ ଗାଁକୁ ନିଜ କବ୍ଜାକୁ ନେଉଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ଏ ଚିତ୍ର କୋରାପୁଟ ନନ୍ଦପୁର ବ୍ଲକ ଶୋଭାପୁର ସେତୁ ନିକଟରେ ଥିବା ପେଦାବାଇଲ ଗାଁର। ଓଡ଼ିଶା ସୀମାର କାନ୍ଥବାଡ଼ରେ ଆନ୍ଧ୍ର ଦାଦାଗିରିର ଚିତ୍ର। ଓଡ଼ିଶା ତିଆରି କରିଥିବା ଶୋଭାପୁର ସେତୁକୁ ନିଜର ଦାବି କରୁଛି ଆନ୍ଧ୍ର। ସେତୁ ପାଖରୁ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଆନ୍ଧ୍ର ତିଆରି କରିଛି ଏହି ସ୍କୁଲ। ଏଠାରେ ସୀମା ନିର୍ଦ୍ଧାରଣ ପାଇଁ ଚିହ୍ନଟ ହୋଇଥିବା ପଥର ଏବେ ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କେବଳ ପେଦାବାଇଲ ନୁହେଁ, ସୀମା ପ୍ରାୟ 8ଟି ଗାଁରେ ଚାଲିଛି ଆନ୍ଧ୍ରର ଶାସନ। ଏମିତି ଏକ ଗାଁ ହେଉଛି ରାୟପଡ଼ା। ଗୋଲୁର ପଞ୍ଚାୟତ ଅଫିସର ପାଖରୁ ଅଳ୍ପ ଦୂରରେ ପାହାଡ଼ ଉପରେ ଥିବା ଏହି ଗାଁ 16 ପରିବାରକୁ ସବୁ ସୁବିଧା ଦେଉଛି ଆନ୍ଧ୍ର। ଓଡ଼ିଶା ମାଟିରେ ଥାଇବି ଏ ଗାଁରେ କେବେଠାରୁ ଚାଲିଛି ଆନ୍ଧ୍ରର ଦାଦାଗିରି। ସ୍ଥାନୀୟ ପ୍ରଶାସନ ଓ ସରକାରୀ କଳ କିନ୍ତୁ ଏଠି ନିତାବିଷ୍ଟ। ଖବର ଥାଇ ପଦକ୍ଷେପ ଶୁଣ। ନଦୀଟା ଓଡ଼ିଶା ନା ଆନ୍ଧ୍ରା ବୋଲିକରି ଦୁଇ ବାଟର ପୋଲିସ ପ୍ରାୟ ସରକାର ମାଫ କଲା, ଅର୍ଥସିଲ ମାଫ କଲା ବୋଲି ଓଡ଼ିଶା ବାଉଣ୍ଡରିଟା ଏଇଟା ଧରିକରି ଆମର ନଦୀ ପର୍ଯ୍ୟନ୍ତ 300 କିଲୋମିଟରକୁ ଉଚ୍ଛା ହେବ। ସେତିକି ଦୂରକୁ ଆସିକରି ଆନ୍ଧ୍ର ନେଇଗଲେନି। ଦେଖ, ଗୋଟେ ପେଦାବାଇଲ ଗାଁରେ ଏକା 10ଟା ସ୍କୁଲ ଅଛି, ଗୋଟେ ଗାଁରେ। ଦେଖ, ହେଲେ ଗୋଟେ ଗାଁରେ 10ଟା ସ୍କୁଲ ଥିଲେ ଆହୁରି କେତେଟା ବଳକମାନଙ୍କୁ କେତେଟା ସ୍କୁଲ ଥିବ? ତହିଁରୁ ଆନ୍ଧ୍ର ଡେଭଲପମେଣ୍ଟ ହେବ କି ନାହିଁ, ଓଡ଼ିଶା ଡେଭଲପମେଣ୍ଟ ହେବ? ତେଣୁକରି ଏଣେ ଖାଇବାକୁ ବି ଅସୁବିଧା ନାହିଁ, ରହିବାକୁ ବି ଅସୁବିଧା ନାହିଁ, ଫାଟ ଫାଡ଼ବାକୁ ବି ଆନ୍ଧ୍ର ଅସୁବିଧା ନାହିଁ, ଓଡ଼ିଶାରେ କିଛି ନାହିଁ। ଗତ ଫେବୃଆରୀରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାଙ୍କେଡ଼ିଆ, କୁଇରପୁର ସମେତ ଅନ୍ୟ କିଛି ଗାଁରେ ମାପଚୁପ କରିଥିଲେ। ତେବେ 7 ମାସ ପରେ ପଶ୍ଚିମବଙ୍ଗ ପୁଣି ଦାଦାଗିରି ଦେଖାଇ ଗାର୍ଡୱାଲ ନିର୍ମାଣ କରିଥିବା ବେଳେ ସୀମା ସୁରକ୍ଷାକୁ ନେଇ ଆମ ସରକାରଙ୍କ ଚିନ୍ତା ନାହିଁ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ବାଲେଶ୍ୱର ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।